ହଁ ପିଲାମାନେ, ଏହି ଭିଡିଓରେ ଆମେ କ୍ୟାଲେଣ୍ଡର ବିଷୟରେ ଜାଣିବା। ଅଳ୍ପ ଦିନ ପରେ ଗାଁରେ ଯାଦୁର ଖେଳ ହେବାକୁ ଯାଉଛି। ଜେରଖାନ ସ୍କୁଲରୁ ଘରକୁ ଫେରିବା ବାଟରେ ଯାଦୁ ଖେଳର ଗୋଟିଏ ପୋଷ୍ଟର ପାଇଲା। ସେ ଖୁସିରେ ସେହି ପୋଷ୍ଟର ନେଇ ମାଆଙ୍କ ପାଖକୁ ଆସିଲା। ସେ ମାଆଙ୍କୁ ପଚାରିଲା, ଯାଦୁ ଖେଳ କେବେ ହେବ? ମା କ୍ୟାଲେଣ୍ଡର ଆଡ଼କୁ ଦେଖିଲେ ଏବଂ କହିଲେ, ଯାଦୁ ଖେଳ ସେପ୍ଟେମ୍ବର 15ରେ ହେବ, ଆଉ 4 ଦିନ ପରେ। ଶେର ଖାନ ବୁଝିପାରିଲା ନାହିଁ, କ୍ୟାଲେଣ୍ଡର ଦେଖି ମା କେମିତି ଜାଣିଲେ ଯେ ଆଉ କେତେ ଦିନ ପରେ ଯାଦୁ ଖେଳ ହେବ। ସିଏ ମାଙ୍କୁ ପଚାରିଲା, ମା, ଏ କ୍ୟାଲେଣ୍ଡର କ'ଣ? ପିଲାମାନେ, ତୁମେ କ୍ୟାଲେଣ୍ଡର ବିଷୟରେ କିଛି ଜାଣ? ଆସ ଦେଖିବା ଶେର ଖାନର ମା ତାକୁ କ୍ୟାଲେଣ୍ଡର ବିଷୟରେ କ'ଣ ବୁଝେଇଲେ। ଶେର ଖାନର ମା ତାକୁ ଦେଖାଇଲେ, ଏଇଟା ଗୋଟିଏ କ୍ୟାଲେଣ୍ଡର, ଏଥିରେ ପୁରା ବର୍ଷକର ମାସ ଆଉ ସେ ସବୁ ମାସରେ ଆସୁଥିବା ଦିନ ବିଷୟରେ ଲେଖା ହୋଇଛି। ପିଲାମାନେ, ତୁମେ ଜାଣିଛ ବର୍ଷକରେ କେତେ ମାସ? ବିଲକୁଲ ଠିକ୍, 12 ମାସ। ଏବେ ଶେର ଖାନର ମା ତାକୁ ବୁଝାଇଲେ, ଯାଦୁ ଖେଳର ପୋଷ୍ଟରରେ ଲେଖା ହୋଇଛି ଯେ ସେପ୍ଟେମ୍ବର 15ରେ ଯାଦୁ ଖେଳ ହେବ, ଆଉ ଆଜି ସେପ୍ଟେମ୍ବର 10 ତାରିଖ। ପିଲାମାନେ, ଏହି କ୍ୟାଲେଣ୍ଡରରୁ ତୁମେ ସେପ୍ଟେମ୍ବର 10 ତାରିଖ ଖୋଜିପାରିବ? ପ୍ରଥମେ ଆମେ କ୍ୟାଲେଣ୍ଡରରେ ସେପ୍ଟେମ୍ବର ମାସ ଖୋଜିବା। ତୁମେ କ'ଣ ସେପ୍ଟେମ୍ବର ମାସ ଖୋଜିପାରିବ? ସାବାସ ପିଲାମାନେ, ତୁମେ ବିଲକୁଲ ଠିକ୍ ଖୋଜିଛ। ଏବେ ତୁମେ 10 ତାରିଖ ଖୋଜିପାରିବ। ଆରେ ବାଃ ପିଲାମାନେ, ତୁମେ 10 ତାରିଖ ଖୋଜିଦେଲ। ପିଲାମାନେ, ତୁମେ କ'ଣ କହିପାରିବ ସେପ୍ଟେମ୍ବର ମାସରେ କେତେ ଦିନ ଅଛି? ବିଲକୁଲ ଠିକ୍ କହିଲ, 30 ଦିନ। ପିଲାମାନେ, ତୁମେ ଜାଣ ସବୁ ମାସରେ 30 ଦିନ ନଥାଏ, ଏମିତି କିଛି ମାସ ଅଛି ଯେଉଁଥିରେ 31 ଦିନ ଅଛି। ପିଲାମାନେ, କ୍ୟାଲେଣ୍ଡର ଦେଖି ତୁମେ କ'ଣ କହିପାରିବ କେଉଁ ମାସଗୁଡ଼ିକରେ 31 ଦିନ ଅଛି? ତୁମେ ଚାହିଁଲେ ଭିଡିଓକୁ ଅଳ୍ପ ସମୟ ରୋକି ଏହାର ଉତ୍ତର ଖୋଜିପାର। ହଁ ପିଲାମାନେ, ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର, ଏହି ସବୁ ମାସରେ 31 ଦିନ ଅଛି। ଶେର ଖାନର ମା ତାକୁ କ୍ୟାଲେଣ୍ଡରରେ ଯାଦୁ ଖେଳର ତାରିଖ ଦେଖାଇଲେ। ଏବେ ଶେର ଖାନ ବୁଝିଲା ଯେ ମାସରେ ଏହିଭଳି ତାରିଖ ଲେଖା ହୁଏ। ହେଲେ ସେ ବୁଝିପାରିଲା ନାହିଁ ଯେ ଦିନଗୁଡ଼ିକର ନାମ କେବଳ ଉପରେ ହିଁ କାହିଁକି ଲେଖା ହୋଇଛି। ତୁମେ କ'ଣ ଜାଣିଛ ଏମିତି କାହିଁକି ଲେଖା ହୋଇଛି? କାରଣ 7 ଦିନରେ 1 ସପ୍ତାହ ହୋଇଥାଏ, ଆଉ ଗୋଟିଏ ସପ୍ତାହ ସରିଲେ ଆଉ ଗୋଟିଏ ସପ୍ତାହ ଆରମ୍ଭ ହୁଏ। ତେଣୁ ପୁଣି ଥରେ ଆଉ ଗୋଟିଏ ସପ୍ତାହ ମଧ୍ୟ ସେହି ଦିନରୁ ଆରମ୍ଭ ହୁଏ। ଏଣୁ ଦିନର ନାମ ଉପରେ ଲେଖାଯାଇଥାଏ। ପିଲାମାନେ, ତୁମେ କ'ଣ କହିପାରିବ ସେପ୍ଟେମ୍ବରରେ କେତୋଟି ସପ୍ତାହ ଅଛି? ବିଲକୁଲ ଠିକ୍, 4 ସପ୍ତାହ ଆଉ କିଛି ଦିନ। ତୁମେ ଭଲ ଭାବରେ ଦେଖିଲେ ବୁଝିବ ଯେ ପ୍ରତି ମାସରେ 4 ସପ୍ତାହ
ଆଉ କିଛି ଦିନ ଅଛି। କେବଳ ଫେବୃଆରୀ ମାସରେ ଚାରି ସପ୍ତାହ ହୋଇଥାଏ, ଆଉ କେତେକ ନିର୍ଦ୍ଦିଷ୍ଟ ବର୍ଷରେ ଫେବୃଆରୀ ମାସରେ ଚାରି ସପ୍ତାହ ଆଉ ଏକ ଦିନ ଥାଏ। ଶେର ଖାନ କ୍ୟାଲେଣ୍ଡର ବିଷୟରେ ଶିଖି ବହୁତ ଖୁସି ହେଲା। ସେ ମାଙ୍କୁ କହିଲା ଯେ ସେ ନିଜେ ଠିକ୍ ଯାଦୁ ଖେଳ ଦିନ ପହଞ୍ଚିଯିବ। କ୍ୟାଲେଣ୍ଡର ବିଷୟରେ ନିଜ ସାଙ୍ଗମାନଙ୍କୁ କହିବା ପାଇଁ ସେ ଦୌଡ଼ିଗଲା। ପିଲାମାନେ, ଏହି ଭିଡ଼ିଓରେ ଆମେ କ୍ୟାଲେଣ୍ଡର ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଆଉ ଅଧିକ ଜାଣିବା।